ଶ୍ରୋତାବନ୍ଧୁ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଏକ ବଳିଷ୍ଠ କଳାତ୍ମକ ରୂପ ହେଉଛି ଅନୁବାଦ। ଅନୁବାଦ ଦୁଇଟି ଭାରତୀୟ ଭାଷା ମଧ୍ୟରେ ଏକ ସଂଯୋଗ ସେତୁ ତ ନିଶ୍ଚୟ, ତତ୍ସହିତ ମୂଳ ଲେଖାର ପ୍ରେକ୍ଷାପଟ ବା ଅନୁବାଦକଙ୍କ ଦୃଷ୍ଟି, ବିଚାର, ମୂଲ୍ୟବୋଧ ଏବଂ ସିଦ୍ଧାନ୍ତକୁ ମଧ୍ୟ ଆମ ପାଖରେ ପହଞ୍ଚାଏ। ଅନୁବାଦ ମାଧ୍ୟମରେ ଆମେ ଅନ୍ୟ ଏକ କ୍ଷେତ୍ରର ସାଂସ୍କୃତିକ ପଟ୍ଟଭୂମିକୁ ବୁଝିବାକୁ ସୁଯୋଗ ପାଉ। ତତ୍ସହିତ ମୂଳ ଅନୁବାଦକଙ୍କ ମୂଲ୍ୟବୋଧ, ତାଙ୍କର ଭାବପ୍ରବଣତା, ତାଙ୍କର ସମ୍ବେଦନାକୁ ମଧ୍ୟ ଆମେ ହୃଦବୋଧ କରିପାରୁ। ଓଡ଼ିଶାରେ ରହି ଜଣେ ଲେଖକ, କବି, ସାହିତ୍ୟିକ ସମାଜକୁ କୋଉ ଦୃଷ୍ଟିରେ ଦେଖୁଛି ଏବଂ ଓଡ଼ିଶା ବାହାରେ ଥିବା, ଭାରତ ବାହାରେ ଥିବା ଲେଖକଟିଏ କୋଉ ଦୃଷ୍ଟିକୋଣ ନେଇ ତାର ସମାଜକୁ, ଜଗତକୁ ବିବେଚନା କରୁଛି, ଏ ମଧ୍ୟର ଯୋଉ ପାର୍ଥକ୍ୟ, ଯୋଉ ତଫାତ୍ ଅଛି, ପ୍ରଭେଦ ଅଛି, ତାହା ସ୍ପଷ୍ଟ ହେଇଯାଏ ଅନ୍ୟ ଭାଷାରେ ଅନୁଦିତ ଏକ ଗଳ୍ପ ବା କବିତାକୁ ପଢ଼ିଲେ। ସେଇ ପ୍ରକାର ଏକ ଆଭିମୁଖ୍ୟ ନେଇ ଆମ ଚ୍ୟାନେଲ ପାଠକମାନଙ୍କ ପାଖରେ, ଶ୍ରୋତାମାନଙ୍କ ପାଖରେ ଅନୁଦିତ କାହାଣୀ ଗୁଡ଼ିକୁ, କବିତା ଗୁଡ଼ିକୁ ପହଞ୍ଚାଇବାର ଚେଷ୍ଟା କରିବ ନିଶ୍ଚୟ। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ସେମିତି ଏକ ଅନୁଦିତ କାହାଣୀ, ଯାହାର ଗାଳ୍ପିକା ହେଉଛନ୍ତି, ଅନୁବାଦିକା ହେଉଛନ୍ତି ପ୍ରଫେସର ଡକ୍ଟର ବିଦ୍ୟୁତ୍ ପ୍ରଭା ଗନ୍ତାୟତ। ବିଦ୍ୟୁତ୍ ପ୍ରଭା ଗନ୍ତାୟତ ଏକାଧାରରେ ଜଣେ ବହୁଭାଷୀ କବି, କଥାକାର, ଶିଶୁ ସାହିତ୍ୟିକା, ଅନୁବାଦିକା। ବୃତ୍ତିଗତ ଜୀବନରେ ସେ ରସାୟନ ବିଜ୍ଞାନର ପ୍ରାଧ୍ୟାପିକା ଥିଲେ ଏବଂ ପ୍ରବୃତ୍ତିରେ ସେ ଜଣେ ସାହିତ୍ୟ ମନସ୍କା ଏକାଗ୍ର ସାଧିକା। ଶ୍ରୋତାବନ୍ଧୁ, ଆଜି ପ୍ରଫେସର ଡକ୍ଟର ବିଦ୍ୟୁତ୍ ପ୍ରଭା ଗନ୍ତାୟତଙ୍କ ଦ୍ୱାରା ଅନୁଦିତ ଛାୟାବାଦୀ ଯୁଗୀୟ ହିନ୍ଦୀ ସୁସାହିତ୍ୟିକା, ଜ୍ଞାନପୀଠ ବିଜୟିନୀ ମହାଦେବୀ ବର୍ମାଙ୍କର ଅତୀତର ଚଳଚ୍ଚିତ୍ର ସଂକଳନର ଏକ କାହାଣୀ, ଯାହାର ଶୀର୍ଷକ ହେଉଛି ଅଭାଗିନୀ ସ୍ତ୍ରୀ, ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରୁଛି। ତେବେ ଏତିକି କହିବି, ମହାଦେବୀ ବର୍ମା ଛାୟାବାଦୀ କବିମାନଙ୍କ ମଧ୍ୟରେ ଜଣେ ଶକ୍ତିଶାଳୀ ଲେଖିକା ଥିଲେ ଏବଂ ନାରୀର ହୃଦୟକୁ, ନାରୀର ଚିନ୍ତନକୁ, ବିଚାରକୁ, ତାର ଅନ୍ତର୍ମନକୁ ବୁଝିବାରେ ସେ ଜଣେ ସଫଳ ସମର୍ଥ ଲେଖିକା। ଆଜି ତାଙ୍କରି ଦ୍ୱାରା ଲିଖିତ ଅତୀତର ଚଳଚ୍ଚିତ୍ର ସଂକଳନର ଏକ କାହାଣୀ, ଏକ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ହେଉଛି ଅଭାଗିନୀ ସ୍ତ୍ରୀ, ଅନୁବାଦିକା ବିଦ୍ୟୁତ୍ ପ୍ରଭା ଗନ୍ତାୟତ। ଭାରି ଢାଙ୍କୁଣୀରେ ଢଙ୍କା ଯାଇଥିବା ଦୀପ ପରି ଆକାଶରେ ବିଜୁଳିର ଚମକ ଲିଭି ଯାଇଥିଲା। ସନ୍ଧ୍ୟା ଢଳିବା ବେଳୁ ହିଁ ପବନ ସ୍ତର ପରେ ସ୍ତର କଳା ବାଦଲ ଭସାଇ ଆଣି ଆକାଶରେ ଜମାଇବାରେ ବ୍ୟସ୍ତ ଥିଲା। ଆଉ ଏବେ କଳା ବାଦଲ ଏତେ ଘଞ୍ଚ ହୋଇ ଉଠିଥିଲା ଯେ ରାତ୍ରିର ଛାୟାରୂପ ପାଇଁ ପ୍ରଯୁଜ୍ୟ ଗୋଟିଏ ଅଖଣ୍ଡ ଆର୍ଦ୍ର କଳା ରଙ୍ଗର ଶିଳାଖଣ୍ଡ ରୂପୀ ବାଦଲ ସତେ ଯେପରି ଆକାଶରେ ଗୋଟିଏ ଛାତ ହୋଇ ଭୂମିକୁ ଘୋଡ଼େଇ ରଖିଥିଲା। ମୋ ମନ ଭିତରେ ଭିତରେ ମରି ଆସୁଥିଲା। ମୁଁ ମୋର ବାହାର ପଟର ପଢ଼ାଘର ଟେବୁଲ ଉପରେ ମୁଣ୍ଡ ରଖି ଅନ୍ତରର ବେଦନା ଭୁଲିବାକୁ ଚେଷ୍ଟା କରୁଥିଲି। ଛାତ୍ରାବାସରେ ଟାଇଫଏଡ୍ ଭଳି ମାରାତ୍ମକ ବେମାରୀରେ ପୀଡ଼ିତା ଦକ୍ଷିଣର ଜଣେ ଛାତ୍ରୀର ମୁହଁ ଏନ୍ଲାର୍ଜମେଣ୍ଟ ଫଟୋ ଭଳି ମୋ ମୁଦ୍ରିତ ଆଖି ଆଗରେ ବାରମ୍ବାର ଭାସି ଉଠି ଉଭେଇ ଯାଉଥିଲା। ତାର ଗରିବ ପିତାମାତା ହଷ୍ଟେଲକୁ ଆସି ଝିଅକୁ ଦେଖା କରିବା ଅବସ୍ଥାରେ ନଥିଲେ। ଝିଅଟି ପ୍ରତି ମନ ଯେତେ ଯେତେ ବ୍ୟାକୁଳ ହେଉଥିଲା, ମୋର ନିଜ ଉପରେ ବିରକ୍ତି ସେତିକି ବଢ଼ିବାରେ ଲାଗିଥିଲା। ଯେତେବେଳେ ରୋଗିଣା ଝିଅଟା ପାଖରେ ଦିନେ ଦୁଇ ଦିନ ରହି ସେବା ଶୁଶ୍ରୂଷା କରିବା ଶକ୍ତି ମୋ ନିଜର ନଥିଲା, ମୁଁ କେଉଁ ସାହସରେ ସେଇ ଝିଅମାନଙ୍କୁ ତାଙ୍କ ମା ବାପା ଓ ପରିବାରଠାରୁ ଦୂରକୁ ଆଣି ଏଠାରେ ରଖୁଥିଲି? ଯେତେବେଳେ ମୋର ନିଜର ମନୁଷ୍ୟ ହେବା ସାଧନା ପୂର୍ଣ୍ଣ ହିଁ ନାହିଁ, ସେତେବେଳେ ବାଳିକାମାନଙ୍କୁ ମଣିଷ କରିବା ଭାର ନିଜେ ନେବା ଭଳି ମୋର ସାହସ କେଉଁଠୁ ଆସିଲା? ଏଭଳି ଦମ୍ଭକୁ ଅକ୍ଷମଣୀୟ ଅପରାଧର ଆଖ୍ୟା ମିଳିବା ଉଚିତ।
ହଠାତ୍ ବାହାର ବାରଣ୍ଡାରେ କାହାର ପାଦ ଶବ୍ଦ ମୋର ଧ୍ୟାନ ଭଙ୍ଗ କଲା। 2-3 ମିନିଟ୍ କାହାର ଡାକ ଶୁଣିବାକୁ ଅପେକ୍ଷା କରି ଶେଷକୁ ପଚାରିଲି, କିଏ କିଏ ସେ? ଜବାବରେ ଗୋଟିଏ ସୁନ୍ଦର ଗୋରା ହାତ ପରଦାକୁ ସାମାନ୍ୟ ଆଡ଼େଇ ସମ୍ଭ୍ରମରେ କ୍ଷୀଣ କଣ୍ଠରେ ପ୍ରଶ୍ନ କଲା, ମୁଁ ଭିତରକୁ ଆସିପାରେ କି? ହଁ, ଆସନ୍ତୁ ଆସନ୍ତୁ କହିବା ବେଳକୁ ମୋ କଣ୍ଠସ୍ୱରରେ ଏଭଳି ଉଦାସୀନତା, ଏଭଳି ଶିଷ୍ଟତା ରହିଥିଲା ଯେ ଆଗନ୍ତୁକର ପାଦ କ୍ଷଣକ ପାଇଁ ଅଟକିଗଲା। କିନ୍ତୁ ପରକ୍ଷଣରେ ନୀଳ ପରଦାର ପୃଷ୍ଠଭୂମିରେ ଗୋଟିଏ ସୁନ୍ଦର ରଙ୍ଗୀନ ଚିତ୍ରପଟ ଭଳି ସେ ଠିଆ ହୋଇଥିଲେ। ନାଲି ମାଟି ରଙ୍ଗର ପତଳା ଉଲ୍ ଚାଦରର ଓଢ଼ଣୀ ଉପରେ ବର୍ଷାର ଟିକି ଟିକି ବୁନ୍ଦା ଜଳ କୌଣସି ଅଳଙ୍କାରରେ ଖଞ୍ଜା ଯାଇଥିବା ହୀରା ପଥର ସଦୃଶ ବିଜୁଳି ଆଲୋକରେ ଝଲମଲ କରୁଥିଲା। ଚାଦରଟି କାଢ଼ି ଦେଇ ମୋ ଦୃଷ୍ଟିର ଅନୁସରଣ କରୁ କରୁ ସେ ମୋ ସାମ୍ନାରେ ପଡ଼ିଥିବା ଚୌକି ଉପରେ ବସି ପଡ଼ିଲେ। ମୋ ବିସ୍ମୟ ଓ ଜିଜ୍ଞାସାପୂର୍ଣ୍ଣ ଦୃଷ୍ଟି ତାଙ୍କ ମୁଖମଣ୍ଡଳର ରେଖା ସମୂହରେ ଜାଣେନା କେଉଁ ଶବ୍ଦହୀନ ଉତ୍ତର ଖୋଜିବାକୁ ଘୂରି ବୁଲୁଥିଲା। ତାଙ୍କର ଦୁଇପଟ କପାଳରୁ ଝରି ଆସି ଦୁଇ ଆଖି ନିକଟରେ ଝୁଲିଥିବା ଅଳକାରେ ଲାଖି ରହିଥିବା କେଇ ବୁନ୍ଦା ଜଳକଣା ପାରଦ ଭଳି ଚକଚକ କରୁଥିଲା। ବାଇଗଣୀ ଧଡ଼ି ବେଷ୍ଟିତ ଧଳା ଶାଢ଼ିର ଅବଗୁଣ୍ଠନ ଭିତରେ ସୁଡୋଲ ଘୋଳା ମୁହଁଟିଏ କିନ୍ତୁ କିଛିଟା ଝାଉଁଳି ପଡ଼ିଥିବା ଭଳି ଦିଶୁଥିଲା। ନାକ ଟିପରେ ଲାଲିମା କିଛି କ୍ଷଣ ତଳେ ପୋଛା ଯାଇଥିବା ଅଶ୍ରୁଧାରାର ସୂଚନା ଦେଉଥିଲା। ଆଖିର ପଲକ ମଧ୍ୟ ଅଶ୍ରୁପାତରୁ ଫୁଲିଲା ଫୁଲିଲା ଦିଶୁଥିଲା। ସେଇ ମୁହଁ ପଛରେ ରହିଥିବା ମର୍ମଭେଦୀ ବ୍ୟଥା ଏତିକିରୁ ବାରି ହୋଇ ପଡ଼ୁଥିଲା। ଶୁଷ୍କ ଓଠ ତାଙ୍କର ଥକାପଣର ସୂଚନା ଦେଉଥିଲା। ମୁଁ ନିଜେ ମଧ୍ୟ ଭାବନାବଶତଃ କ୍ଳାନ୍ତି ଅନୁଭବ କରୁଥିଲି। ଏଣୁ କିଛି ନ ପଚାରି ତାଙ୍କର ବାକ୍ୟକୁ ଅପେକ୍ଷା କରି ରହିଲି। କିନ୍ତୁ ଯେତେବେଳେ ଆଗନ୍ତୁକ ନିଜର ମୁଣ୍ଡ ଆହୁରି ନୁଆଇଁ ଦେଲେ ଓ ଆଖିରୁ ଥପ୍ କରି ଖସି ପଡ଼ୁଥିବା ଅଶ୍ରୁବିନ୍ଦୁ ଗୋଟିଏ ଉଜ୍ଜ୍ୱଳ ରେଖା ହୋଇ ତାଙ୍କ କୋଳରେ ପଡ଼ିଲା, ସେତେବେଳେ ମୋର ଧ୍ୟାନ ଭଙ୍ଗ ହେଲା। ଭାବିଲି, ଏପରି କିଛି ମାର୍ମିକ ପୀଡ଼ା ନିଶ୍ଚୟ ଥିବ, ଯାହାକୁ ଶୁଣାଇବା ପାଇଁ ସେ ଏତେ ମେଘ ଓ ବର୍ଷାର ଘନଘଟା ଭିତରେ ଏ ସନ୍ଧ୍ୟାରେ ମୋ ପାଖକୁ ଆସିଛନ୍ତି। ଅନ୍ୟଥା ଏ ଯାତ୍ରା କାଲି ସକାଳେ ଯାଇ ଟାଳି ଦିଆଯାଇ ପାରିଥାନ୍ତା। ମୁଁ ଗତାନୁଗତିକ ଭାବରେ ଏପରି କିଛି ପ୍ରଶ୍ନ ପଚାରିବି, ଯାହା ମୁଁ ଅସଂଖ୍ୟ ଥର ଆଗନ୍ତୁକମାନଙ୍କ ଉଦ୍ଦେଶ୍ୟରେ ପଚାରିଥାଏ। କିଛି ପରିଚିତ ପୁରୁଣା ପ୍ରଶ୍ନ, ଯାହାର ଜବାବରେ ସେ କହିଥିଲେ, ଦୟାକରି ମୋତେ କିଛି କାମ ଦିଅନ୍ତୁ। ଏଭଳି ଅସହାୟ ନିରାଶ ସୂଚକ ଉତ୍ତର ଶୁଣି ମୁଁ ତୁରନ୍ତ ପ୍ରକୃତିସ୍ଥ ହୋଇ ଉଠିଲି। ନବାଗତର କାମ ଓ ଯୋଗ୍ୟତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବାଟା ପ୍ରାସଙ୍ଗିକ ହୋଇଥିଲେ ମଧ୍ୟ ତତ୍କାଳୀନ ପରିସ୍ଥିତିରେ କଠିନ ମନେ ହେଲା। କିନ୍ତୁ ମୋର ସମସ୍ୟାର ସମାଧାନ ସେ ନିଜେ ହିଁ କରି ପକେଇଲେ। ମୁଁ ହିନ୍ଦୀ ଜାଣେ, ଗୀତ ଗାଇବା ବି। ଏତିକି କହିଲା ବେଳକୁ ତାଙ୍କର ସାରା ଶରୀର କିଛିଟା ସଂକୁଚିତ ହୋଇ ପଡ଼ିଲା। କିନ୍ତୁ ପରକ୍ଷଣରେ ସ୍ଫୀତ ନିଶ୍ଚିତ ଭାବରେ ଉକୁଟି ଉଠିଲା, ସତେ ଯେପରି କିଛି କଠିନ କାମର ସହଜ ସମାଧାନଟିଏ ହୋଇପାରିଛି। କଥା ଆଗକୁ ବଢ଼ିଲା। ପ୍ରାୟ 1.5 ବର୍ଷ ହେଲା ତାଙ୍କର ସ୍ୱାମୀ ବେମାର ଥିଲେ। ଔଷଧ ପତ୍ରରେ ଚଳନ୍ତି ଅଚଳନ୍ତି ଟଙ୍କା ସୁନା ସବୁ ସ୍ୱାହା ହୋଇସାରିଛି। ବଳକା ଧନ ହିସାବରେ ନାମକୁ ମାତ୍ର ଆଙ୍ଗୁଠିରେ ଥିବା ଗୋଟିଏ ପାଏ ତୋଳାର ମୁଦି, ଯାହା ତାଙ୍କର ପତିଙ୍କର ଉପହାର ଥିଲା। ଏଣୁ ଶେଷ ସନ୍ତକ ହିସାବରେ ମୁଦିଟିକୁ ବିକ୍ରି କରିବାର ଭାବନା ବାରମ୍ବାର ତାଙ୍କ ମନକୁ କ୍ଳାନ୍ତ ଓ ଅବସନ୍ନ କରିଦେଉଥିଲା। ବିକ୍ରି ହେଲେ ସେଥିରେ ବା କେତେଦିନ ଗୁଜରାଣ ହୋଇପାରିବ? ଯଦି କୌଣସି ବଞ୍ଚିବାର ରାହା ନ ମିଳେ, ସେ ନିଜେ ଭୋକ ଶୋଷରେ ମରିବାକୁ ପ୍ରସ୍ତୁତ ମଧ୍ୟ ଥିଲେ। କିନ୍ତୁ ସ୍ୱାମୀଙ୍କ ଅବସ୍ଥା? ଏତିକିରେ ତାଙ୍କର କଣ୍ଠରୋଧ ହୋଇ ଆସିଲା। ବାକ୍ୟ ସ୍ଫୁରିଲା ନାହିଁ। ଆଖି କୋଣରୁ ନିଗିଡ଼ି ଆସୁଥିବା ଅଶ୍ରୁକୁ ରୋକିଦେବାର ଅଭ୍ୟାସ ତାଙ୍କର ଥିଲା। ସେଥିପାଇଁ ଯେଉଁ ତୀବ୍ରତାର ସହ ତାଙ୍କର ସାରା ଶରୀର ବେତଦଣ୍ଡ ପରି କମ୍ପି ଉଠିଥିଲା, ସେହି ତୀବ୍ରତାର ଅନେକ ଗୁଣ ଅଧିକ ବେଗରେ ନିଜକୁ ସମ୍ଭାଳି ନେଇ ଆଖିର ସଜଳ ନିସ୍ତବ୍ଧତାକୁ ସେ ତରଳିବାକୁ ଦେଲେ ନାହିଁ। ସାନ୍ତ୍ୱନା ସୂଚକ କିଛି ଶବ୍ଦ ଖୋଜିବା ସତ୍ତ୍ୱେ ବି ମୋତେ ମିଳିନଥିଲା। ଏଣୁ ତାଙ୍କ ପରିବାର ବର୍ଗଙ୍କ ବିଷୟରେ କେତେକ ପ୍ରଶ୍ନ ପଚାରି ମୁଁ ମୋର ଆବେଗକୁ ଲୁଚେଇବାକୁ ଚେଷ୍ଟା କଲି। ଆଗନ୍ତୁକଙ୍କ ଶରୀର ପୁଣି ଥରେ ସଂକୁଚିତ ହୋଇ ଉଠିଲା। ଗୋଟିଏ କ୍ଷୀଣ କମ୍ପନ ଭରା କିଛି ଶବ୍ଦ ମୋତେ ଆଚମ୍ବିତ କରି ପକେଇଲା।
ଆଜ୍ଞା, ଶାଶୁଘର ଲୋକେ ମୋ ପ୍ରତି ବିମୁଖ। ସେମାନେ ମୋତେ ଘରକୁ ନେବାକୁ ରାଜି ନୁହନ୍ତି ଓ ମୋ ସ୍ୱାମୀ ମୋ ବିନା ଏକୁଟିଆ ସେଠାକୁ ଯିବାକୁ ପ୍ରସ୍ତୁତ ନୁହନ୍ତି। ବିବାହ ପରେ ନିଜ ମାଙ୍କ ସହିତ ସମ୍ପର୍କ ତୁଟି ଯାଇଛି। ଏଣୁ ମାଙ୍କ ଠାରୁ ପଇସା ନେବା ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର। ଏତେ ସବୁ ଅଶ୍ରୁପାତ ଓ କଥାବାର୍ତ୍ତା ଭିତରେ ମୁଁ ଘଟଣାର ମୂଳ ସୂତ୍ରକୁ ଧରି ପାରିଥିଲି। ସେ ଥିଲା ଜଣେ ତଥାକଥିତ ପତିତା ସ୍ତ୍ରୀର ସନ୍ତାନ ଓ ସାମାଜିକ ପ୍ରବେଶପତ୍ର ବିନା ସେ ସତୀ ସାଧ୍ୱୀ ସ୍ତ୍ରୀ ଲୋକଙ୍କର ଘର ରୂପୀ ମନ୍ଦିରରେ ପ୍ରବେଶ କରିବାକୁ ଚାହୁଁଥିଲା। ସେ କ'ଣ ଜାଣିଥିଲା ଯେ ସମାଜ ନିକଟରେ ସେହି ଯାଦୁର ଛଡ଼ିଟି ଅଛି, ଯାହାକୁ ସ୍ପର୍ଶ କରାଇ ସେ ଯାହାକୁ ଚାହିଁବ ତାକୁ ସତୀ ସାଧ୍ୱୀର ମୁକୁଟ ପିନ୍ଧେଇ ପାରିବ? ଅନ୍ୟଥା ଯଦି କାହାକୁ କୁଳବଧୂମାନଙ୍କ ମେଳରୁ ବାହାର କରି ଦିଆଯାଏ, ତାହେଲେ ସେ ଜନ୍ମ ଜନ୍ମାନ୍ତର ଯାଏ ଆଗାମୀ ପିଢ଼ିର ସନ୍ତାନମାନଙ୍କ ସହିତ ବାହାରେ ଠିଆ ହୋଇ ରହି ଜୀବନ କାଟିବାଟା ନିଜର ସୌଭାଗ୍ୟ ବୋଲି ଭାବିବାକୁ ବାଧ୍ୟ ହେବ। ତା ଛଡ଼ା ସମାଜ କ'ଣ ଏମାନଙ୍କ ପାଇଁ କିଛି ଛୋଟକାଟର କାମ ଖଞ୍ଜି ଦେଇଛି? ଭଗବାନ ବିଷ୍ଣୁଙ୍କ ବିରାଟ ରୂପ ଭଳି ମନୁଷ୍ୟର ବିରାଟ ରୂପକୁ ଅର୍ଚ୍ଚନା କରିବା କାର୍ଯ୍ୟ ଏମାନଙ୍କୁ ଦିଆଯାଇଛି। କିନ୍ତୁ ଯଦି କୌଣସି କାରଣରୁ ବା ନିଜ ଦୁର୍ବୁଦ୍ଧିରୁ ଏ ଅନୁଶାସନ ସେମାନେ ଭଙ୍ଗ କରନ୍ତି, ସେତେବେଳେ ଏମାନଙ୍କର ଅପରାଧ ଅକ୍ଷମଣୀୟ ହୋଇପଡ଼େ। ଏମାନଙ୍କର ଜାଣିବା ଉଚିତ ଯେ ଯିଏ ସୁଉଚ୍ଚ ସ୍ୱର୍ଗର ନିର୍ମାଣ କରିଛନ୍ତି, ସିଏ ହିଁ ନିମ୍ନରୁ ନିମ୍ନତମ ପାତାଳର ବି ସଂରଚନା କରିଛନ୍ତି। ଯଦି ପାତାଳର ସମସ୍ତ ଜୀବଜନ୍ତୁ ସ୍ୱର୍ଗ ଆଡ଼କୁ ଧାବମାନ ହୁଅନ୍ତି ତ ପୃଥିବୀ ଦିନକ ପାଇଁ ଚାଲିପାରିବ ନାହିଁ। ନିଜ ଇଚ୍ଛା ମୁତାବକ ଜୀବନର ପରିଭାଷା ବଦଳାଇ ଦେଇ ଏମାନେ ସମାଜ ଭିତରେ ଯେଉଁ ଅବ୍ୟବସ୍ଥା ଉତ୍ପନ୍ନ କରୁଛନ୍ତି, ଏଥିପାଇଁ ଏମାନଙ୍କୁ ଦଣ୍ଡ ଦେବା କେବଳ ଆବଶ୍ୟକ ନୁହେଁ, ଅନିବାର୍ଯ୍ୟ ମଧ୍ୟ। ନଚେତ୍ ବୁଝିବାକୁ ହେବ ଯେ ସମାଜର ଏମାନଙ୍କ ପ୍ରତି କିଛି ଦାୟବଦ୍ଧତା ନାହିଁ। ସଂସାର ପ୍ରତି କାହାର ଭଲା ମୋହ ନାହିଁ। କିଏ ଜାଣେ କେଉଁ ସମାତୀତ କାଳରୁ ସମାଜ ଏମାନଙ୍କୁ କେତେ ଉପାୟରେ ବୁଝେଇ ଆସୁଛି ଯେ ମାତା, ପତ୍ନୀ ଓ କନ୍ୟା ଆଦିର ତ୍ରିଗୁଣାତ୍ମକ ଉପାଧି ରହିତ ଏମାନେ କେବଳ ଜୀବନମୁକ୍ତ ନାରୀ ମାତ୍ର ଅଟନ୍ତି ଓ ଏଇମାନଙ୍କ ମୁକ୍ତିରେ ହିଁ ସମାଜର କଲ୍ୟାଣ ନିହିତ। ତା ସତ୍ତ୍ୱେ ଯଦି ଏମାନେ ନିଜ ଗୁରୁ କର୍ତ୍ତବ୍ୟରୁ ବିଚ୍ୟୁତ ହୋଇ ମାତୃତ୍ୱ, ପତ୍ନୀତ୍ୱ, କନ୍ୟାତ୍ୱ ଆଦି ସମ୍ବନ୍ଧ ସହିତ ଗୋପନରେ ଜଡ଼ିତ ହୁଅନ୍ତି, ତେବେ ସମାଜ କେବେ ହେଲେ ଗୋପ୍ୟ ବା ଲୁକାୟିତ ଛଳନାତ୍ମକ ସମ୍ପର୍କ ଉପରେ ଏମାନଙ୍କର ସ୍ୱତ୍ୱ ସ୍ୱୀକାର କରିବ ନାହିଁ। ଏପରି କରି କ'ଣ ସମାଜ ତାର ମୂଳ ବିଧି ବ୍ୟବସ୍ଥାକୁ ଧ୍ୱସ୍ତ କରି ବସିବ? ପତ୍ନୀତ୍ୱର ଉପାଧିକୁ ଚୋରି କରିଥିବା ସେ ଅବୋଧ ନାରୀଟି ସମାଜର ଜଟିଳ ନୀତିଶାସ୍ତ୍ରକୁ ବୁଝିବାରେ ଅବଶ୍ୟ ଅକ୍ଷମ ଥିଲା। ସେଥିପାଇଁ ତାର ଜିଜ୍ଞାସାପୂର୍ଣ୍ଣ ଦୃଷ୍ଟି ମୋ ମୁହଁ ଉପରେ ସ୍ଥିର ହୋଇ ରହି ବଡ଼ କରୁଣ ଭାବରେ ବାରମ୍ବାର ପଚାରି ଲାଗିଥିଲା, ମୁଁ କ'ଣ ପବିତ୍ର ନୁହେଁ? ଗୋଟିଏ ଦୃଷ୍ଟିରୁ ଏ ସେହି ନାରୀ ଯାହାର ମାତାକୁ ସମାଜ ମାତୃତ୍ୱର ଅଧିକାର ଦେଇନଥିଲା। ଅନ୍ୟ ଦୃଷ୍ଟିରେ ମୁଁ ଯାହାର ମା, ଆଈ, ଗୋସେଇଁ ଆଈ, ଜେଜେମା, ଗୋସେଇଁ ଜେଜେମା ଏମାନଙ୍କର ଆହୁରି ପୂର୍ବ ପିଢ଼ିର ପୂର୍ବଜାମାନେ ଥିଲେ, ଯେଉଁମାନେ ନିଜ ନିଜର ପତିମାନଙ୍କର ଚରଣୋଦକ ପିଇ ପିଇ ଏବଂ ତାଙ୍କ ଭିତରୁ କେତେଜଣ ଜୀବନ୍ତ ସତୀ ପାଲଟି ଯାଇ କେବଳ ନିଜ ପାଇଁ ନୁହେଁ, ମୋ ପାଇଁ ମଧ୍ୟ ପବିତ୍ରତାର ପ୍ରମାଣପତ୍ର ପ୍ରାପ୍ତ କରିଯାଇଛନ୍ତି। ମୁଁ ଅନେକ ଲୋକଙ୍କ ଠାରୁ ପୂଜନୀୟା ମା ଓ ଆଦରଣୀୟା ଭଉଣୀର ସମ୍ବୋଧନ ପାଇ ଆସୁଛି, କିନ୍ତୁ ଏ ନାରୀଟିକୁ କିଏ କାହିଁକି ମା, ଭଉଣୀ କହି ଅପବିତ୍ର ହେବ? ଆଉ ଏ ନାରୀଟି ଚାହେଁ ଜାଣିବାକୁ ଯେ ସମାଜରେ ତାର ଅପବିତ୍ର ବିବେଚିତ ହେବାର କାରଣ। ଏ ନାରୀ ନିଜର ବିଦ୍ରୋହୀ ସ୍ୱାମୀ ସହିତ ସତୀ ହୋଇଯାଉ ପଛକେ ତାର ବିନ୍ଦୁ ବିନ୍ଦୁ ରକ୍ତରେ ଦ୍ରବିତ ମଳିନ ସଂସ୍କାର କେବେ ଧୋଇ ହୋଇପାରିବ କି? ସ୍ୱେଚ୍ଛାଚାରରୁ ଉତ୍ପନ୍ନ ଏ ପବିତ୍ରତାର ସାଧନା ସେଇ ଶୂଦ୍ରର ତପସ୍ୟା ଭଳି ସମାଜର ବର୍ଣ୍ଣ ବ୍ୟବସ୍ଥାକୁ କୁଠାରାଘାତ କରୁଛି, ଯାହାର ମସ୍ତକ କାଟିବା ପାଇଁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଦୌଡ଼ି ଆସିଥିଲେ। ତାକୁ ଘରକୁ ପଠେଇ ଦେବାର ବ୍ୟବସ୍ଥା କରିଦେଇ ମୁଁ ଯେତେବେଳେ ଫାଟକ ପାଖରୁ କୋଠରୀକୁ ଫେରିଲି, ଦେଖିଲି ମୋର ପାଦ ଓ ମାଟି ଲୁହା ଓ ଚୁମ୍ବକର ରୂପ ନେଇଥିଲେ। ସେଦିନ ରାତି କେତେ ଯାଏ ଯେ ଉଜାଗର ରହି ମୁଁ ଏ ସମସ୍ୟା ସମ୍ବନ୍ଧରେ ଆକାଶ ପାତାଳ ଚିନ୍ତା କରିଥିଲି ମୋର ସଠିକ୍ ମନେ ପଡ଼ୁନାହିଁ। କିନ୍ତୁ କୌଣସି ସମାଧାନର ସୂତ୍ର ଖୋଜି ମଧ୍ୟ ପାଇନଥିଲି। ନିଜ ସ୍ୱାମୀର ପ୍ରତିଷ୍ଠା ତଥା ନିଜର ସ୍ୱାଭିମାନ ପାଇଁ ସେ କୌଣସି ଦାନ ସ୍ୱୀକାର କରିବ ନାହିଁ। ଆଉ କାମ ଦେବା କଥା ମନେ ପଡ଼ିଯିବାରୁ ମୋ ଓଠରେ ଗୋଟିଏ ବ୍ୟଙ୍ଗଯୁକ୍ତ ହସ ଉକୁଟି ଉଠିବା ନିର୍ଦ୍ଧାରିତ ଥିଲା। ସେ କ'ଣ ଜାଣିଥିଲା ତାର ଉପସ୍ଥିତି ଏଠାରେ କିଭଳି ଅନର୍ଥ ନେଇ ଆସିପାରେ?
ତାପରେ 2 ଦିନ କଟିଗଲା, କିନ୍ତୁ ତାର କୌଣସି ଥଇଥାନର ବ୍ୟବସ୍ଥା ମୋ ଦ୍ୱାରା ହୋଇପାରିଲା ନାହିଁ। ଚିନ୍ତା କଲି ମନୋବୈଜ୍ଞାନିକ ଉପାୟରେ ତାର ଅନ୍ତରଟାକୁ ଝାଡ଼ିଝୁଡ଼ି ଦେଖିଲେ କେମିତି ହୁଅନ୍ତା। କିଛି ଏପରି ଲେଖା ବା କାହାଣୀ ଯାହା ଶେଷ ହୋଇ ବି ଶେଷ ହେଉନଥିଲା। ପଢ଼ିଲେ ନିଜ ପାଇଁ କିଛି ଚିନ୍ତନ ବାକି ରହିଯାଉଥିଲା। ମୁଁ ତାକୁ ସୁନ୍ଦର ହସ୍ତାକ୍ଷରରେ ନକଲ କରିବାକୁ ଦିଏ। କେତେବେଳେ କେମିତି ଏପରି ପତ୍ରର ଶ୍ରୁତଲିଖନ ଦେଉଥିଲି ଯାହା ଶେଷରେ ଅଳିଆ ଟୋକେଇର ଶୋଭା ବଢ଼ାଇବା ପାଇଁ ଉଦ୍ଦିଷ୍ଟ ରହୁଥିଲା। କିନ୍ତୁ ଯେତେବେଳେ ଲକ୍ଷ୍ୟ କଲି ଯେ ତାର ଦୃଷ୍ଟି ସଂକୋଚରେ ନିମ୍ନରୁ ନିମ୍ନତର ହେବାକୁ ଲାଗିଲା, ସେତେବେଳେ ମୁଁ ଜାଣିଗଲି ଯେ ତାକୁ ସାହାଯ୍ୟ କରିବା ପାଇଁ ଦିଆଯାଉଥିବା ଏସବୁ କାମର ଗଭୀରତାକୁ ଦେଖିବାରେ ସେ ସକ୍ଷମ ହୋଇପାରିଛି। ତାର ଏ କାମର ମୋ ପାଇଁ କୌଣସି ଆବଶ୍ୟକତା ନାହିଁ, ଏ କଥା ତାର ପ୍ରତି ଲୋମକୂପ ହେଜିଗଲା। ତା ପରଠାରୁ ଏ କାର୍ଯ୍ୟ ଆଉ ଅଧିକ କାଳ ଜାରି ରଖିବାର ସାହସ ମୋର ବି ସରିଗଲା। ପୁଣି କିଛି ଦିନ ପାଇଁ ତାର ଖବର ଅନ୍ତର ମୁଁ ପାଇଲି ନାହିଁ। ହୁଏତ ତାର ପୀଡ଼ିତ ପତି ଆହୁରି ଅଧିକ ରୋଗାକ୍ରାନ୍ତ ହୋଇ ପଡ଼ିଥିବେ। ଏହା ଭିତରେ କେବଳ ଥରେ ମାତ୍ର ସେ ମୋ ଠାରୁ କିଛି ସାହାଯ୍ୟ ଚାହିଁଥିଲା, ଯାହାଦ୍ୱାରା ମୋର ହୃଦବୋଧ ହୋଇଥିଲା ଯେ ମୋ ସାହାଯ୍ୟ ଓ ସହାନୁଭୂତିକୁ ସେ ସକାରାତ୍ମକ ଭାବରେ ହିଁ ଗ୍ରହଣ କରିଛି। ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଲା। ଅକସ୍ମାତ୍ ଦିନେ ସେ ନାରୀର ଜଣେ ପରିଚିତା ମୋ ନିକଟକୁ ଆସି ତା କରୁଣ କାହାଣୀର ଯେଉଁ ଉପସଂହାର ଶୁଣେଇଥିଲା, ସେଭଳି କାହାଣୀ ଆଗରୁ ହୁଏତ ଅନେକ କୁହାଯାଇଥିବ ବା ଶୁଣାଯାଇଥିବ, କିନ୍ତୁ ସେ ଉପସଂହାର ମୋ ଅନ୍ତରାତ୍ମାରେ ଯେଉଁ ଗଭୀର ରେଖାପାତ କରିଥିଲା, ମୋ ଚିନ୍ତା ଚେତନାକୁ ଯେଭଳି ଭାବରେ ଝାଙ୍କି ଦେଇଥିଲା, ସେଭଳି ମାର୍ମିକ ବେଦନା ଆଉ କେଉଁ ଘଟଣା ବା କାହାଣୀ ମୋତେ ଆଗରୁ କେବେ ଦେଇନଥିଲା। ସେ ଅଭାଗିନୀ ସ୍ତ୍ରୀର ଏକାନ୍ତ ସେବା ଶୁଶ୍ରୂଷା ତାର ସ୍ୱାମୀକୁ ମରଣ ମୁହଁରୁ ରକ୍ଷା କରିପାରିନଥିଲା। ଅନ୍ତିମ କ୍ଷଣରେ ପୁଅକୁ ଦେଖିବା ପାଇଁ ତାଙ୍କ ପିତା ଆସିଥିଲେ, କିନ୍ତୁ ଦିନ ଦିନ ଧରି ଅନାହାର ଓ ଅନିଦ୍ରାରେ ଅବସନ୍ନ ବୋହୂ ଆଡ଼କୁ ତିଳେ ମାତ୍ର ଆଡ଼ ଆଖିରେ ଚାହିଁନଥିଲେ। ହୁଏତ ତାଙ୍କ ଅନ୍ତରରେ ଉଠୁଥିବା କୋହମିଶା ଭ୍ରାନ୍ତ ଧାରଣା ତାଙ୍କୁ ଭାବିବାକୁ ବାଧ୍ୟ କରୁଥିଲା ଯେ ଏହି ଅନାଚାରିଣୀ ସ୍ତ୍ରୀକୁ ବିବାହ କରି ତାଙ୍କ ପୁଅ ଜୀବନ ହାରି ଦେଇଛି। ସାହି ପଡ଼ିଶାର ସ୍ତ୍ରୀ ଲୋକମାନେ ରୁଣ୍ଡ ହୋଇ ସ୍ତ୍ରୀ ଲୋକଟିର ସେବା କରି ତାର ଚେତା ଫେରେଇଥିଲେ। ସେତେବେଳକୁ ତାର ମୃତ ପତିକୁ ଅନ୍ୟ ଲୋକମାନେ ନେଇ ସାରିଥିଲେ। ସାରା ରାତି ସେ ଗୋଟିଏ ଲୟରେ ବସି ରହିଥିଲା। ଯେବେ ସକାଳ ହେଲା, ଦେଖିଲା ଶ୍ୱଶୁର ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାର ହୋସ୍ ଫେରି ଆସିଲା। ପଣତ କାନିରେ ଆଖି ପୋଛି କବାଟ କୋଣରୁ କ୍ଷୀଣ ସ୍ୱରରେ ପ୍ରଶ୍ନ କଲା, କେତେବେଳେ ଯିବାର ଅଛି? ସତେ ଯେମିତି ଶ୍ୱଶୁର ଦେବତାଙ୍କ ଉପରେ ଆକାଶ ଛିଡ଼ି ପଡ଼ିଲା। ଏତେ ବଡ଼ ଆଘାତ ପାଇସାରି ଯେତେବେଳେ ତାଙ୍କର ବାକ୍ଶକ୍ତି ଫେରିଥିଲା, ସେତେବେଳେ ହିଁ ସେ କ୍ରୂରତମ ବାକ୍ୟବାଣୀର ପ୍ରହାର କରିବାକୁ ଭୁଲି ନଥିଲେ। ଯାହାକୁ ସାଙ୍ଗରେ ନେଇ ଆସିଥିଲୁ, ତାକୁ ହିଁ ନେଇ ନିଜ ମା ପାଖକୁ ଫେରିଯା, ନଚେତ୍ ତୋ ସହିତ ଦୁର୍ବ୍ୟବହାର କରିବାକୁ ଆମେ ବାଧ୍ୟ ହେବୁ। ଆମ ବଂଶରେ କାଳି ଭଳି କ'ଣ ସନ୍ତୋଷ ମିଳିଲା ନାହିଁ ତୋତେ? ନାରୀଟି କ୍ରୋଧିତ ହେଲା ନାହିଁ। ମାନ ଅପମାନର ବିଚାର ବି ତା ମନରୁ ତ୍ୟାଗ କଲା। ଯେଉଁ ଘର ଉପରେ ତାର ଆଇନ ତ ଅଧିକାର ସିଦ୍ଧ ରହିଛି, ସେ ଘରେ 2 ପାଦ ମାଟି ଭିକ୍ଷା କରିବା ଛଳରେ ଅଞ୍ଜଳି ପ୍ରସାରି ଦୈନ୍ୟ ଭରା କଣ୍ଠରେ କହିଲା, ଘରେ କେହି ଚାକର ବାକର ନାହାନ୍ତି। ମୋ ପାଇଁ 2 ଓଳି 2 ମୁଠା ଦାନାର ଅଭାବ ହେବ ନାହିଁ। ମୁଁ ଆପଣଙ୍କର ସେବା କରି ପଡ଼ି ରହିବି, ଅନୁମତି ଦେଲେ। କିନ୍ତୁ ତା ଶ୍ୱଶୁରଙ୍କ ଉତ୍ତର ଲଜ୍ଜାକୁ ବି ଲଜ୍ଜିତ କରିଦେବା ଭଳି ଥିଲା। ମୋ ନିକଟରେ ସମ୍ବାଦ ବିଳମ୍ବରେ ପହଞ୍ଚିଥିଲା। ସ୍ତ୍ରୀଟିର ସନ୍ଧାନ କଲି। ଖବର ମିଳିଲା ଯେ ସେ କେଉଁ ବିଧବା ଆଶ୍ରମକୁ ଚାଲିଯାଇଛି। ଆଉ କିଏ କହିଲା ସେ ତାର ଜନ୍ମିତା ମା ପାଖକୁ ପଳେଇଗଲା। କାଳକ୍ରମେ ସମୟର ସ୍ରୋତରେ ସ୍ମୃତି ସବୁ ମଳିନ ପଡ଼ିଯାଇଥିଲା। ଠିକ୍ ଏତିକିବେଳେ ଅଚାନକ ଗୋଟିଏ ଲୋଚା କୋଚା ମଇଳା ଲଫାଫା ପୁଣି ସେ ସ୍ତ୍ରୀଟିର ସ୍ମୃତିକୁ ଉଜାଗର କରିଦେଲା। ସେ ଲେଖିଥିଲା ଯେ ସେ ଭଲ ଅଛି, ମୋତେ ଭୁଲି ନାହିଁ, କିନ୍ତୁ ଆଉ ମୋତେ କଷ୍ଟ ଦେବାକୁ ଚାହେଁ ନାହିଁ। ସିଲେଇ ପତ୍ର କରି ଗୁଜରାଣ କୌଣସି ପ୍ରକାର ହେଇଯାଉଛି, କିନ୍ତୁ ଯେବେ ନାକକୁ ନିଶ୍ୱାସ ନ ପାଇବ, ସେତେବେଳେ ମୋତେ ମାଗିବାକୁ ସଂକୋଚ କରିବ ନାହିଁ। ସେ ଆହୁରି ପଚାରିଥିଲା, ତାପରେ ସ୍ତ୍ରୀମାନଙ୍କୁ ଜୀବିକାର ସାଧନ ଜୁଟେଇବା ପାଇଁ
ଯେଉଁ ଆଶ୍ରମ ଖୋଲିବାର ଥିଲା କେବେ ଖୋଲିବ? ଆଜି ମୁଁ ନିଜ ମନକୁ ପ୍ରଶ୍ନ କରୁଛି, କ'ଣ ଆଜି ସୁଦ୍ଧା ଆମ ସାମାଜିକ ବ୍ୟବସ୍ଥା କାହାର ଭଲ ମନ୍ଦ ଉପରେ ଦେଉଥିବା ପ୍ରମାଣପତ୍ର ଉପରେ ମୋର ବିଶ୍ୱାସ ସେମିତି ରହିଛି? ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଜ୍ଞାନପୀଠ ବିଜୟିନୀ, ହିନ୍ଦୀ ସାହିତ୍ୟ ଜଗତର ଆଧୁନିକ ମୀରାବାଇ ନାମରେ ଖ୍ୟାତ ମହାଦେବୀ ବର୍ମାଙ୍କ ଦ୍ୱାରା ଲିଖିତ ଅତୀତର ଚଳଚ୍ଚିତ୍ର ସଂକଳନର ଏକ ଚମତ୍କାର ହୃଦୟ ବିଦୀର୍ଣ୍ଣକାରୀ କରୁଣ କାହାଣୀ, ଯାହାର ଶୀର୍ଷକ ଥିଲା ଅଭାଗିନୀ ସ୍ତ୍ରୀ। ଅନୁବାଦିକା ବିଦ୍ୟୁତ୍ ପ୍ରଭା ଗନ୍ତାୟତ। ଆଜିର ଏହି କ୍ଷୁଦ୍ର ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।